हेलो फ्रेंड्स, नमस्कार। स्वागत करछे मोर चैनल के अर्चना समलपुरी ब्लॉग के। आ केनता अछन आपण माने, प्लीज कमेंट करबे आर कहबे मुई भल अछे। आज 15 अगस्त शनिवार, आज इंडिपेंडेंस डे, हैप्पी इंडिपेंडेंस डे समस्त को। आज शनिवार, मुई आज काली रातिर रुटीन बोले शुक्रवार दिन रातिर रुटीन, राति में खाना बनई थी जे रुटी तरकारी बनई थी सेटा। आज सकाले जिनटा जलखिया बनई थी सेटा मुई शेयर करमी आपण मानको। ସେଟା ଦୁଇଟା ଦେଖିବି, ଆଜି ସକାଳେ ମୁଁ ଯେନ୍ଟା ଜଳଖିଆ ବନେଇଥିଲି ଆର ରାତି ରଟା ଦେଖିବି। ତାହେଲେ ଆଜି ବର୍ଷା ହେଉଛି ଆମର ଆଡ଼େ, ଆପଣମାନଙ୍କର ଆଡ଼େ ବର୍ଷା ହେଉଛି ଏଣେ ପ୍ଲିଜ୍ କହିବେ। ଆଉ ଥଣ୍ଡା ବି ଲାଗୁଛି, ଗରମ ବି ଲାଗ୍ବାର ଆଜି। ଆଉ ସ୍କୁଲ ମାନେ ତ ଇଣ୍ଡିପେଣ୍ଡେନ୍ସ ଡେ ଲାଗି କେହି ନିଜ ଛୁଆମାନେ ନି ଯିବାର, କରୋନା ଲାଗି କେହି ନି ସ୍କୁଲରେ ବି ନି ଯିବାର, ଖାଲି ସାର୍ ଗୁରୁଜୀ ମାନେ ବୋଧେ ଆଉଛନ୍ ଆଉ କରିଦେଉଛନ୍। ଆଉ କାଣା କହିବାର ଥିଲା ଯେ, ଆମର ଭିଡ଼ିଓ ମାନେ କେତେ ଲାଗୁଛି ଯେ ପ୍ଲିଜ୍ କହିବେ, କମେଣ୍ଟ କରିବେ। ଆମର ଭିଡ଼ିଓ କି ଯେନ୍ମାନେ ମୋ ଚ୍ୟାନେଲ କି ଯେନ୍ମାନେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରିଦେବେ, ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏଇଟା କୋବି ବନାମି ମୁଇଁ, ପତର କୋବି ଆ ଫାଲି ନେଇଛେ, ଆଲୁ ଦୁଇଟା, ଟମାଟୋ ଗୋଟେ, ଆଉ କଞ୍ଚା ମିର୍ଚା ଦୁଇଟା। ହେଟା ଶୁଖା ମିର୍ଚା ମନ ନେଇ ଥାଏ ତ କଞ୍ଚା ମିର୍ଚା। ଏଇଟା ଶୁକ୍ରବାର ଦିନ ରାତିରେ ଏଇଟା ବନେଇଥିଲି ମୁଇଁ। କଢ଼େଇ ବସାଲି, ତେଲ ଦେଲି, ସେଥିରେ ଜିରା ଟିକେ ଦେଲି, ସେଥିରେ ଉଇଲେସୁନ୍ ନି ଦେଇନ, ବିନା ଉଇଲେସୁନ୍ ବାଲା ବନେଇ ଦେଇଛେ ରାତି, ତ ହେଥିର୍ ଲାଗି ରୁଟି ବନାଲି ଯେ। କୁବି ଦେଇଦେଲି ସେଥିରେ, କୁବି ସେ କଞ୍ଚା ମିର୍ଚା ଆଲୁ ସବୁ ଏକା ଖାକେ ସବୁ ଦେଇଦେଲି। ଭାଜିଦେମା ଟିକେ ଭଲ୍ କରି, ମସଲା ବାଟବାର ଥିଲା ହେଥିଲେ ନି ବାଟିନ ମସଲା, ଆଉ ଦେଇଦେଲି। ସାଧା ରାନ୍ଧିଲେ ବି ଗୋଟେ ଦିନ ଭଲ ଲାଗ୍ସି, ଦିନେ ଦିନେ। ଏଇଟା ନୁନ୍ ଟିକେ ଦେଲି ହେଥିରେ, ହଲଦି ଟିକେ, ଆଉ ମିର୍ଚା ଗୁଣ୍ଡ ଟିକେ। ସାଧା ବି ଗୋଟେ ଦିନ ଦିନେ ଦିନେ ବନେଇ ଦେଖିବେ ଆପଣମାନେ ବି, ବହୁତ ବଢ଼ିଆ ଲାଗ୍ସି ହେନ୍ତା ରାନ୍ଧିଲେ ବି। ଟମାଟୋ ଗୋଟେ ହେଟା ଦେଲି, ଢାପି ଦେମା, ଘାଣ୍ଟି ଦେମା, ଆଉ ଟିକେ ମିଶେଇ ଦେମା ଭଲ କରି। ଏଇଟା ଜିରା ଆଉ ଧନିଆ ପାଉଡ଼ର ଗୋଟେ ଚାମଚ ଦେଲି, ଦୁଇଟା ମିଶା ହେଇଛେ, ଜିରା ଧନିଆ ପାଉଡ଼ର ମିଶାଲାଟା ହେଟା ଗୋଟେ ଚାମଚ ଦେଲି ହେଥିରେ। ସିଝିବାର ତକ ଢାପି ଦେମା ଟିକେ, ଦେଖୁନ୍ ଭାଜି ହେଇଗଲାନ ଆମର କୋବି ତରକାରୀ, କୋବି ଭଜା। ଏଇଟା ଅଟା ବେଲି ଦେମି ମୁଇଁ, ଗୋଲ ଗୋଲ କରି ରୁଟି ମୁଇଁ ଟିକେ ଗୋଲ ଗୋଲ କରି ବେଲି ନି ଜାନେ, ବୋଲେ ଗୋଲ ଗୋଲ ନି ହୁଏ ମୋର ରୁଟି, ଯେତେ ବେଲିଲେ ବି ଗୋଟେ ଗୋଟେ ହେସି ଗୋଲ ଗୋଲ, ଆଉ ଗୋଟେ ଗୋଟେ ହେ ଦିଲ୍ଲୀ ବମ୍ବେ ହେଇଯାଏସି। ଦେଖୁନ୍ ହେନ୍ତା ହେଇଛି ବି, କାଁ କର୍ମା, ସବକର୍ ଦ୍ୱାରା ତ ସବୁ ନି ହୁଏ। ମୋତେ ଆଗ ବହୁତ ହସନ୍ ଲୋକ କି ମୋର ରୁଟି ନି ଫୁଲେ, ଗୋଲ ଗୋଲ ବେଲି ନି ଜାନେ ବୋଲିକିରି। ନି ଫୁଲୁ ଥାଇବି ଆଗ ମୋ ରୁଟି, ଏବେ ଫୁଲ୍ସି। ସବୁ ରୁଟି ଏନ୍ତା ବେଲି ଦେଇକିରି ସେଙ୍କି ଦେମା, ହେଇଗଲା ସବୁ ରୁଟି ଆମର। ଏଇଟା ବି ବାଢ଼ି ଦେଉଛେ ପରିର ଲାଗି, ଆଉ ହଜବେଣ୍ଡର ଲାଗି ବି ପିଆଜ ଦେଇଛେ। ଏଇଟା ରୁଟି, କୋବି ଭଜା, ଆଉ ଏଇଟା ଆଚାର, ମିର୍ଚା ଆଚାର, ଢେଚା, ଲାଲ ମିର୍ଚାର ଢେଚା। ଏଇଟା ହେଇଗଲା ଆମର ଡିନର। ଏଇଟା ସକାଳ ଟାଇମ୍, ଏଇଟା ଶନିବାର ଦିନ ସକାଳ ଟାଇମ୍। ଏଇଟା ଚୁଡ଼ା ଉପମା ବନାମି, ଏଇଟା ଆଲୁ ଦୁଇଟା, ପିଆଜ ଗୋଟେ ବଟା, କଞ୍ଚା ମିର୍ଚା, ଆଉ କ୍ୟାପ୍ସିକମ୍, ଆଉ ଏଇଟା ଗାଜର କୁରି ଦେଇଛେ, ବୋଲେ ଗୋଟା ଗୋଟା ଟିକେ ଛୋଟ ଛୋଟ କଲେ ପରିନି ଖାଇଥିଲେ କୁରି ଦେଇକି ଦେଇଦେସି, ଯେନ୍ତାକି ମିଶିଯିବା।
ଏଟା ଚୁଡ଼ା ଆଉ ଏଟା ମୁଖୁଲି ମଞ୍ଜି, ଚୁଡ଼ାକେ ଧୋଇ କରି ମୁଇଁ ଚିପି ଦେଇକରି ଏଟା ରଖି ଦେଇଛେ, ଆଉ ମୁଖୁଲି ମଞ୍ଜି ଏଟା ଟିକେ ନେଇଛେ। ଗାଜରକେ କୁରି ଦେଲେ କାଣା ହେସି କି ମିଶି ଯାଏସି ବୋଲେ ବାଛି ନି ହୁଏ, ନେଲେ ଆଉ ଛୋଟ ଛୋଟ କରି କାଟିଲେ ବାଛିକିରି ଫିକି ଦେସନ୍ ଛୁଆମାନେ। ଗୋଟେ କଢ଼େଇ ବସାଲି, ତେଲ ଟିକେ ଦେଲି ସେଥିରେ, ସୋରିଷ ଟିକେ ଦେଲି, ଏଇଟା କଞ୍ଚା ମିର୍ଚା, ପିଆଜ ଦେଇଦେଲି ସେଥିରେ, ଆଉ ଭାଜି ଦେମା। ସେ ମୁଖୁଲି ମଞ୍ଜି ଇଟା ନେଇଥିଲି ଦେଇଦେଲି ଭାଜି ହେବା ଯେନ୍ତା, ତାପରେ ସବୁ ଆଲୁ ଯେନ୍ କାଟିଥିଲି ଦେଇଦେମା, ଆଲୁ ଆଲୁ ଆଉ ଗାଜର, ଗାଜର ଇଟା ଗୁଟେ ଗାଜରେ କୁରି ଦେଇଥିଲି ମୁଇଁ। ମିଶେଇ ଦେମା ଭଲ କରି, ନୁନ୍ ଟିକେ ଦେଲି ସେଥିରେ, ହଳଦୀ ଟିକେ ଏଇଟା, ଆଉ ମିର୍ଚା ଗୁଣ୍ଡ ଟିକେ ଯା କମ୍, ବେଶୀ ନି ଦେଇ, କଞ୍ଚା ମିର୍ଚା ତ ଦେଇଛେ ମୁଇଁ। ମିଶେଇ ଦେମା ଭଲ କରି ସବୁକେ, ଆଉ ଢାପି ଦେମା ସିଝିବା। ସିଝି ଆଉଛେ ନା ଆମର ପରିବା ଟିକେ ଟିକେ, ଏଥିରେ ଏବେ ଟମାଟୋ ଦେମା, ଟମାଟୋ ଗୁଟେ ଇଟା ବଡ଼ଟା ଆମେ କାଟିଥିଲି ଛୋଟ ଛୋଟ କରି ଦେଇଦେମା ସେଥିରେ, ଆଉ ମିଶେଇ ଦେମା। ଢାପି ଦେମା ସବୁ ସିଝିବା, ଯେନ୍ତା ଟମାଟୋ ବି ସିଝିଯିବା। ଏଇଟା ସିମଲା ମିର୍ଚ, କ୍ୟାପ୍ସିକମ୍ ଯେନ୍ଟା ପଛେ ଟିକେ ଦେମା, ଆଗ ଦେଇଦେଲେ ସିଝିଯିବା ପୁରା ବିଲିଯିବା, ଏଇଟା ଜଲ୍ଦି ସିଝି ଯାଏସି। ଢାପି ଦେମା ଆଉ ଟିକେ, ଏବେ ଚୁଡ଼ାକେ ଦେଇଦେମା ସେଥିରେ, ଆଉ ମିଶେଇ ଦେମା ଭଲ କରି। ମିଶେଇ ଦେମା ଚାରିଆଡ଼ୁ, ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଆମର ଚୁଡ଼ା ଉପମା। ଚାରିଆଡ଼ୁ ମିଶେଇ ଦେବେ ଭଲ କରି, ସବୁ
ସବୁଆଡ଼େ ଯେନ୍ତା ଚୁଡ଼ାରେ ହଲଦି ସବୁଆଡ଼େ ଲାଗି ଲୁଗା ଯିବା, ସବୁଆଡ଼େ ଲାଗିଯିବା। ଆଉ ଟିକେ ଢାପି ଦମା, ଟିକେ ଢାପମା, ବେଶୀ ନେଇ, ବେଶୀ ଢାପି ଦେଲେ ଚୁଡ଼ା ବିଲି ଯିବା। ଟିକେ ନ ଢାପି ଦେଇକିରି ଫେର୍ ମିଶେଇ ଦମା ଭଲ କରି। ହେଇଗଲା ଆମର ଚୁଡ଼ା ଉପମା, ଦେଖୁନ୍ କେତେ ବଢ଼ିଆ ହେଇଛେ। ଆମର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନେଇ କରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର୍ କରିବେ। ଆଜି ଇନ ମୁଇଁ ଏଣ୍ଡ୍ କରୁଛେ ମୋର ଭିଡ଼ିଓକେ, କାଲି ଫେର୍ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ଏତ୍କି ତ, ବାଏ ବାଏ।